ସାରା ଦେଶ ବିଦେଶରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକ୍ଷେତ୍ର ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଦେଶ ଏବଂ ରାଜ୍ୟ ବର୍ଷ ତମାମ ପାଳନ କରିଆସୁଥିବା ବେଳେ ଏହିଠାରେ ମଧ୍ୟ 4 ମାସ ପୂର୍ବରୁ ଏକ କାର୍ଯ୍ୟକ୍ରମ ହୋଇଥିଲା, କିନ୍ତୁ ବର୍ତ୍ତମାନ 150ତମ ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ଅରବିନ୍ଦଙ୍କ ସ୍ମରଣାର୍ଥେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ହରିହର ମହାରଣା ଅଧ୍ୟକ୍ଷତା କରିଥିବା ବେଳେ ଓ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ସଂଯୋଜନାରେ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲଚନ୍ଦ୍ର ପାଢ଼ୀ ଏବଂ ଟି ସୁଦର୍ଶନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ସ୍ୱାମୀ ଓ ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ତାଙ୍କର ସାରଗର୍ଭକ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଭାଇ ଓ ଭଉଣୀମାନେ ଯୋଗଦେଇ ସୁପରିଚାଳନା କରିଥିବା ସହ ଶତାଧିକ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବେଶଭୂଷାରେ ବହୁ ସୁନ୍ଦର ଭାବେ ଶ୍ରୀକୃଷ୍ଣ ଓ ରାଧା ବେଶରେ ସଜ୍ଜିତ କରାଇ ନିଜେ ଅଭିଭାବକମାନେ ଆଣିଥିଲେ। ହୋମ କାର୍ଯ୍ୟ ସମାପନ ପରେ ନନ୍ଦ ଲାଲାଜୀଙ୍କୁ ସୁସଜ୍ଜିତ ଦୋଳିରେ ଝୁଲାଇଥିଲେ, ତାପରେ ନଗର ପରିକ୍ରମା କରିଥିଲେ। ଏଥିରେ 55 ଜଣ ଶିଶୁ ଅଂଶଗ୍ରହଣ କରିଥିବା ବେଳେ ସମସ୍ତ ଶିଶୁଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଶିଶିର ମିଶ୍ର, ଅନ୍ୟତମ ଅତିଥି ଭାବେ ରମେଶ ଆଲଟିଆ, ଜେ ରଞ୍ଜିତ ପୃଷ୍ଟି ଉପସ୍ଥିତ ଥିବାବେଳେ ଶିଶୁ ବାଟିକା ପ୍ରମୁଖ ମମତା ସାହୁ, ଗୁରୁମା ପ୍ରତିମା, ସୁଜାତା, ସୁମତୀ, ସୁନିତା ଏବଂ ଗୁରୁଜୀ, ଲଡ଼ୁ, ଜଗନ୍ନାଥ, ସଞ୍ଜୟ ପ୍ରମୁଖ ସୁପରିଚାଳନା କରିଥିଲେ। ସେହିପରି ଖୋଳଖାଳି ଗ୍ରାମରେ ଯୁବଗୋଷ୍ଠୀ ପକ୍ଷରୁ ଏବଂ ପାଙ୍ଗିଡ଼ି ଗ୍ରାମରେ ମଧ୍ୟ ଗ୍ରାମବାସୀଙ୍କ ଆନନ୍ଦ ଉଲ୍ଲାସରେ ନନ୍ଦ ଉତ୍ସବ ପାଳନ କରି ଦଧିଭାଣ୍ଡ ଭାଙ୍ଗିଥିଲେ। ଏଥିରେ ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ ଅଂଶଗ୍ରହଣ କରିଥିଲେ। ଏହି ଦୃଶ୍ୟ ଦେଖିବାକୁ ବହୁ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।